ବୋପା ଏ ତ କକାଇ ଜିତିବାର ଥିଲା ଏ ତ କକାଇ କି ଦେଖୁନୁ ବାପା ଗୋଟେ ବର କତ ଭଳିଆ ଦଉଛୁ ଏ ତୁ ବାପା ତା ଆଗରେ ପିମ୍ପୁଡି ଭଳିଆ ଏ ତ ବୋଉ ତତେ କୁଆଡେ କାହିଁକି ଜନ୍ମ କରିଥିଲା ନାଇଁ ରେ ବାପା ତୋ ବୋଉ କନ୍ଦମୂଳ ଖାଇ ନାହିଁ ତୋ ବୋଉ କନ୍ଦମୂଳ ଖାଇନି ରେ ବାପା ମୂଳଟା ଖାଇ ଦେଇଛୁ ଅଗୁଟା ପୋଟା ଏଇଠି ଅନେଇଲି ବାପା ତୁ ପୁରଷ୍ଟିଆ କୁଆଡେ ଦେଖାଯାଉଛି ଇଏ ମୋଟା ଉଠିଏ ଦେଖନି ଯେମିତି କଲରାରେ ସୋରିଷ ବାଟଳ ଦିଆଲା ଏଠି ବାପା ଅନେଇଲୁ ତୁ କେଇଟା ପିଞ୍ଚୁ ଭିତରେ ପାଦ ତୋଟା ପିଞ୍ଚି ତଥାପି ପୁରୁଷଟିଆ ନାଗ ବାପାରେ ହକିଛି କୋଟେ ପିଇନେରେ ତଥାପି ନାଗିବୁନୁ ମୁଁ କଣ କରିବି ନା ଇଏ ବାପାରେ ଏଠି ଅନେଇଲି ବାପା ତୁ ମନଦୁଃଖ କର ନା ଗଲାବେଳେ ଦେଖିକି ଯିବୁ ନହେଲେ ଏଇ ଯୋଉ କୁରୁକୁରି ପିଲାମାନେ ତତେ ସ୍କେଲିଟନ ଭାବି ନେଇ ବିଜ୍ଞାନ ବେଳରେ ଟଙ୍ଗେଇ ବାପାରେ ଦେଖିକି ଯିବୁ ରେ ବାପା ଚାଟି ଦବୁ ନା କଣ ମତେ ଚାଟି ଦବୁ ଯଦି ଥାକ ମାରି ଦେଇ ଗଲା ଜାଣିଲ